ଗାଁକୁ ନେତା ମନା, ମୌଳିକ ସୁବିଧା ନ ମିଳିଲେ ଭୋଟ ବର୍ଜନ। ଏକୋଇଶ ବର୍ଷରେ ବିକାଶର ବିକଳ ଚିତ୍ର, ଉପକୂଳରୁ ଉପାନ୍ତ ସବୁଠି ଭୋଟ ବର୍ଜନ ପାଇଁ ବଢ଼ୁଛି ଚେତାବନୀ। ଏଣିକି ହକ୍ ନାହିଁ ତ ଭୋଟ ନାହିଁ, ଗାଁକୁ ନେତା ମନା, ନେଟୱର୍କ ନାହିଁ ତ ଭୋଟ ନାହିଁ, ଏଭଳି ଅଭିନବ ପ୍ରତିବାଦ କରିଛନ୍ତି ସୁନ୍ଦରଗଡ଼ ନୂଆଗାଁ ପଞ୍ଚାୟତର ରଙ୍ଗାମାଟି ଗ୍ରାମବାସୀ। ଗାଁରେ ଦୀର୍ଘଦିନ ହେବ ନେଟୱର୍କ ସମସ୍ୟା ଲାଗି ରହିଥିବାରୁ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ରଙ୍ଗମାଟି ବିଦ୍ୟାର୍ଥୀ। ପହେଲେ ଆମ ଗାଁରେ ସବୁ ସୁବିଧା ଅଛି, ବଟ୍ ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ଯାହାଦ୍ୱାରା କି ଆମେ ଯେଉଁଠି ଫୋନ୍ କରିବା, କଥା ହେବା ଯାହା ସହିତ କହିଲେ ନାହିଁ ହେଇପାରୁଛି। ଆଉ ଆମ ପାଠପଢ଼ା ଅନଲାଇନ୍ରେ ଚାଲୁଛି, ହେଲେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆମେ ମୁଁ ପାଠ ପଢ଼ିପାରୁନି, ଆମ ଗାଁର ଝିଅମାନେ କହିଲେ ଷ୍ଟୁଡେଣ୍ଟମାନେ ପଢ଼ିପାରୁନାହାନ୍ତି, ବହୁତ ଅସୁବିଧା ହେଉଛେ। ଆମେ ଯେନ୍ଟା ଗୋଟେ ଜାଗାରେ ଫୋନ୍ କର୍ମା କହିଲେ ଆମେ କେନେ ପାହାଡ଼ନେ ଯାଉଛୁଁ, କେନ୍ ଡିପା ଜାଗାରେ କେନେ ଗଛନେ ଚଢ଼ୁଛୁଁ। ଆଉ ଯେନ୍ତାକି କିଛି ଅସୁବିଧା ହେଲେ, ଏକ୍ସିଡେଣ୍ଟ ହେଉ ୟା କିଛି ବି, କାହାକେ ଜ୍ୱର ହେଉ, ଆମ୍ବୁଲାନ୍ସ ଡାକ୍ମା କହିଲେ ଫୋନ୍ କର୍ବାର୍ ଲାଗି ହେଇ, ଯେନ୍ତାକି ଜଙ୍ଗଲନେ ଯାଇ ପଡ଼ୁଛେ, ଡିପାନେ କେନେ ଗଛନେ କେନେ କାହାର ଛାତ ଉପରେ ଚଢ଼ୁଛୁଁ। ଏ ହେଉଛି ବଲାଙ୍ଗୀର ଖୁରୁପାଣି ଗାଁ, ଯେଉଁଠି ଜଳ ପାଲଟିଛି ଜହର। ମାତ୍ର ପାନୀୟ ଜଳ ସୁବିଧା ନଥିବାରୁ ଏହି ବିଷ ପିଇବାକୁ ବାଧ୍ୟ ହେଉଛନ୍ତି ଖୁରୁପାଣିବାସୀ। ଗାଁରେ ଚାରିଟି ନଳକୂଅ ଅଛି ସତ, ମାତ୍ର ପାଣି ପିଇଲେ ହେଉଛି ପେଟ ରୋଗ, ଏମିତିକି ଏ ପାଣି ପିଇ କିଛି ଲୋକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଥିବା ଗ୍ରାମବାସୀ ଶେଷରେ ଉପାୟଶୀନ ହୋଇପଡ଼ି ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି। ଆମେ ପାଣି ଅସୁବିଧା ହେଉଛେ, ଆମର୍ ଗାଁରେ କିଡ଼ନୀ ଫେଲର୍ ହେଉଛେ, ବାରମ୍ବାର ଆମେ ସରକାରକେ ନିବେଦନ କଲୁ ଭି, ଆର୍ ସରକାର ଆମର କଥା ନି ଶୁଣିଲେ, ଆର୍ ଇହାଦେ ଭୋଟ ମାଗି ଆସୁଛନ୍ ଆଜ୍ଞା, ଯେ ଆମେ ଏଇଟା ଗାଁ ବାଲେ ସମସ୍ତେ ବସିକରି ଏଇଟା ମିଟିଂ କରୁଛୁଁ, ଯେ ଆମେ ପାନିର ଅସୁବିଧା ଲାଗି ଏଇଟା ମିଟିଂ କରୁଛୁଁ, ବୋଲେ ଯତ୍ ଆମକେ ପାନିର ସୁବିଧା କରିବେ ସରକାର, ତତ୍ ଯାକିର ଆମେ ଭୋଟ ଦେମୁ ବୋଲି ଆମେ ସମସ୍ତେ ଏଇଟା ମିଟିଂ ବସିଛୁଁ। ଆମର୍ ଗାଁରେ ଆଜ୍ଞା ପାଣି ଖରାପ ଅଛେ, ସବୁ କିଡ଼ନୀ ଫେଲୁଆର୍ରେ ମରିଯାଉଛନ୍, ମିନିମମ୍ 40 ଜଣଙ୍କର ମୃତ୍ୟୁ ହୋଇସାରିଛି, ଆଉ ବର୍ତ୍ତମାନ ବି 20-30 ଜଣ ପୀଡ଼ିତ ଅଛନ୍। ବୋଲେ ଆମେ ବିଡ଼ିଓ କଲେକ୍ଟର MLA ସରକାର ସମକେ ନିବେଦନ କରିସାରିଛୁଁ, କେହେ ବି ଶୁନ୍ବାର୍ନି। ବୋଲେ ଆମର୍ ଗାଁ ପାନ୍ ଯେହେତୁ ଖରାପ ଅଛେ, ଆମକେ ଲର୍ମାନୁ ସପ୍ଲାଇ ପାନ୍ ଦରକାର ପିଇବା ପାଣି। ବୋଲେ କିଡ଼ନୀ ଖରାପ ଲାଗି ଆମେ ଆଜି ଶପଥ କରିଛୁଁ ଗାଁ ଆଗରେ ଯେ ଭୋଟ ବର୍ଜନ କରିବୁ। ସେଭଳି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ କରଡ଼ାପଲ୍ଲୀର ରାସନ କାର୍ଡ଼କୁ ନେଇ ଜନ ଅସନ୍ତୋଷ। ଗାଁରେ ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ଅଯୋଗ୍ୟ ଦର୍ଶାଯାଇ କାର୍ଡ଼ ମିଳିନି। ଖାଲି ସେତିକି ନୁହେଁ, ବିଗତ ବର୍ଷମାନଙ୍କରେ ଗାଁରେ କିଛି ଉନ୍ନୟନମୂଳକ କାମ ହୋଇନାହିଁ, ସେଇଥିପାଇଁ ଲୋକମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆମେ ସବୁ ମାଆମାନେ ବସିଛୁ, ଆମର କୌଣସି ହେଲେ କରଡ଼ାପଲ୍ଲୀରେ ସାହାଯ୍ୟ ନାହିଁ, କାରଣ ରାସନ କାର୍ଡ଼ ନାହିଁ, ପାଣି ସୁବିଧା ନାହିଁ, ତାପରେ ପିଲାମାନେ ଆସିଲେ କରୋନାରେ ଯେ ରହିଲେ ଯେ କିଛି ମିଳିଲାନି, ମାହାଳିଆ ଚାଉଳ ମିଳିଲା କିଛି ମିଳିଲାନି, ଦେଢ଼ ବର୍ଷ ହେଲା ବହୁତ ଅଭିଯୋଗ କଲି ହେଲାନି, ଏବେ କହୁଛି ଯେ ହେବ ବୋଲିକି ଏବେ ତ ଭୋଟ ହେଇଗଲା, ଆଉ ଆମେ ଯଦି କିଛି ସୁବିଧା ମିଳିଲା ତ ଆମେ ଭୋଟ ଦେବୁ, ଆମେ ଏବେ ଭୋଟ ମୋଟେ ଦେବୁନୁ। ତମେ ଯଦି ଖାଲି ଭୋଟ ଦେଇଦେଇ ଆସୁଛୁ 20 ବର୍ଷ ହେଲା, ଆମେ ଆମର ସୁବିଧା ତମେ କ'ଣ କରୁଛ? ଆମର ତ ତମେ ସୁବିଧା କରୁନ ନା, ଆମେ 20 ବର୍ଷ ହେଲା ଭୋଟ ଦେଇଦେଇ ଆସୁଛୁ, ତମେ କହୁଛ ଆମକୁ ଆଉ ଭୋଟ ଦିଅ ଆମେ ଭୋଟ ଦେବୁ, ତ ଆମେ ସୁବିଧା କର କଲେ ଆମେ ଭୋଟ ଦେବୁ। ସେପଟେ ଭୋଟର ଲିଷ୍ଟରେ ନାଁ ନଥିବାରୁ ସରକାରୀ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନିରାଶ କେନ୍ଦ୍ରାପଡ଼ାର ବାଲିପଟଣା ପଞ୍ଚାୟତବାସୀ, ତଥାପି ଭୋଟର ଲିଷ୍ଟରେ ଚଢ଼ୁନି ନା, ଶେଷରେ ନିରାଶ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତାଙ୍କ ପୁଅ ପୁତ୍ରମାନେ ସରପଞ୍ଚଙ୍କର ସିଏ ସବୁ ଅନଲାଇନ୍ରେ ଛାଡ଼ୁଛନ୍ତି, କ'ଣ ନା ତୁମର 200 ଖଣ୍ଡ ଭୋଟ କଟିଗଲା, ତୁମେ କେମିତି ଜିତିବ ଏଥର ଜିତ ହେଲା କି? ତ ଏହିସବୁ ଅନୁସାରେ ଆମ ଭୋଟ ଆଉ କାଟିଦେଇ ସିଏ ସେଠି ତାଙ୍କ ସପୋର୍ଟରେ ଯେଉଁ ଲୋକ ଅଛନ୍ତି ତାଙ୍କ ଭୋଟର ଲିଷ୍ଟ ରଖିଛନ୍ତି, ଆମର ଯେଉଁମାନେ ଅଛନ୍ତି ଆମର 300 ପାଖାପାଖି ଲୋକଙ୍କର ଭୋଟ କାଟିଦେଇଛନ୍ତି, ସେମାନେ ଭୋଟ ଦେଇପାରିବେ ନାହିଁ, ସେ ଏକ ପାଖିଆ ହେଇକି ଜିତିବେ। ଭୋଟ ବେଳେ ପ୍ରତିଶ୍ରୁତିର ପାହାଡ଼, ଭୋଟ ସରିଲେ ଦେଖା ନାହିଁ, ଏମିତିରେ ଭୋଟରଙ୍କ ଶେଷ ନିଷ୍ପତ୍ତି ହକ୍ ନାହିଁ ତ ଭୋଟ ନାହିଁ। ପଟ୍ଟାମୁଣ୍ଡାଇରୁ ସୁଧାଂଶୁ, ରାଜଗଙ୍ଗପୁରରୁ ଗୌତମ ମିଶ୍ର, ପାଟନାଗଡ଼ରୁ ସଦାଶିବ ସରାଫ ଏବଂ ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।